ମୁଁ ତ ଅଭ୍ୟସ୍ତ ଅପେକ୍ଷାର ସ୍ରୋତ, ହେଲେ ଝାପ୍ସା ଲାଗେ ତା ଫେରିବାର ବାଟ। କରଜି ଆଣିଛି ସାଇତା ସୁଖଟି, ବୃଥା ନୁହେଁ ମୋ ସ୍ୱଳ୍ପ ଆବେଗ। ତୁମ ପ୍ରତିସ୍ମୃତି ଲୁହରେ ତିଆରି, ଲହୁରେ ପୋଷେ ମୁଁ ତାକୁ। ନ ବୁଝ କେହି ମୋ କବିତାର ସତ୍ତା, ଶୀର୍ଷକ କହେ ମୁଁ ତାକୁ। ଶୀର୍ଷକ ଆଞ୍ଜୁଳାଏ ଆବେଗ। ସେ ଗଣିତର ଉତ୍ତମ ଛାତ୍ର, ତା ସବୁଦିନର ତମାମ ସମୟରୁ ମୋତେ ବାଦ ରଖିଥାଏ। ଆଉ ମୁଁ ସାହିତ୍ୟର ପୁରୁଣା ପାଠିକା, ମୋ କବିତାର ଶବ୍ଦ ତା ପାଇଁ ଯୋଡ଼ୁଥାଏ। ସ୍ୱପ୍ନ ଦେଖି ମୁଁ ଭୁଲିଯାଏ, ସେ ସ୍ୱପ୍ନର ବଣିଜ ଯେ କରେ। ମୁଁ ଚେଇଁ ରହିଥାଏ, ଆଉ ସେ ମୋ ଭିତରେ ହାଇ ମାରୁଥାଏ। ମୁଁ ମୋତି ହୋଇ ଚମକିବାକୁ ବ୍ୟସ୍ତ, ଆଉ ସେ ମୋତେ ଆୟତରେ ଆଣେ। ମୁଁ ସାମୁକାଇ ପ୍ରୀତିକୁ ପାଗଳ, ସେ ମୋ ଭିତରେ ସମୁଦ୍ରେ ଢେଉ ଭାଙ୍ଗୁଥାଏ। ତାକୁ ମୁଁ ମରୁର ମରୀଚିକା କହେ, ସେ ଚିରହରିତ୍ ବନ ମୋ ସୀମା ଜଗିଥାଏ। ମୁଁ ବିନ୍ଦୁରୁ ବ୍ୟାସାର୍ଦ୍ଧକୁ ଯାଏ, ଆଉ ସେ ମୋ ପରିଧି ସାଜିଯାଏ। ସାତ ରଙ୍ଗ ଧରି ଯେବେ ଇନ୍ଦ୍ରଧନୁ ଆଙ୍କେ, ସେ କଜଳ ଗାରଟେ ହେଇ ଆଖିରେ ମୋ ଲାଖେ। ପୁଣ୍ୟର ଗଙ୍ଗାରେ ଯେବେ ଦେହ ଧୋଇ ବସେ, ପ୍ରୀତି ତାର ତେଲ ପରି ପାଣିରେ ଯେ ଭାସେ। ଚାନ୍ଦକୁ ମୁଁ ଭଲ ପାଏ, ସେ କଇଁ ମୋତେ ଡାକେ। ପ୍ରେମ ମୋର ବର୍ଷା ବିନ୍ଦୁ ସମୁଦ୍ରକୁ ଶଙ୍ଖେ। ମୁଁ ସ୍ୱାଧୀନ ପକ୍ଷୀଟେ, ସେ ସରଳ ଫାଶଟେ। ସେ ଅଭୁଲା ନିଦଟେ, ମୁଁ ଦିନର ନିନ୍ଦାଟେ। ମୁଁ ଅଭାଗୀ ପ୍ରେମିକା, ତୁ ସୁନ୍ଦର ବିରହଟେ। ତୁ କଥା କୁହା ହଳେ ଆଖି, ମୁଁ ଖିଆଲି ପ୍ରଶ୍ନଟେ। ଆ ଜଳିଯିବା ଅବା ଜାଳିଦବା, ଆ ଜଳିଯିବା ଅବା ଜାଳିଦବା, ତତେ ମତେ ଯୋଡ଼ୁଥିବା ଏହି ନୀରବତା। ତୁ ଶବ୍ଦ ସାଜି ସତ କରିଦେ ମୋ ଇଚ୍ଛା ଅସୁମାରି। ମୁଁ କବିତାରେ ସଜାଇବି ବାକି ଜୀବନଟା, ମୁଁ କବିତାରେ ସଜାଇବି ବାକି ଜୀବନଟା।